କ'ଣ ହେଇଛି ଗୋଡ଼ଟା ନା ରବରଟା ଟେକି ପକାଉଛି କ'ଣ ହେଇଛି? ପିମ୍ପୁଡ଼ି କାମୁଡ଼ି ଦେଇଛି ବୋଲି ଦେଖଉଛି ସେ। ପିମ୍ପୁଡ଼ି କେଉଁଠିକି କାମୁଡ଼ିଛି ଦେଖା ଦେଖା କେଉଁଠି ପିମ୍ପୁଡ଼ି କାମୁଡ଼ି ଦେଲା ସାନ୍ଭି? ପିମ୍ପି କେଉଁଠି କାମୁଡ଼ିଛି ବାବାକୁ ଦେଖେଇ ଦେଲୁ। ସେ ଭଲ ହେଇଗଲାଣି କଥା ଏଇଟା ଗୋଟେ ଗୋଡ଼ କାମୁଡ଼ିଲା ଆଉ ଗୋଟେ ଗୋଡ଼ ଦେଖେଇବ। ଦୁଇଟା ବାନ୍ଧିଦେବା ଆଉ କାମୁଡ଼ି କ'ଣ କେଉଁଠି ହେଇଛି କାଇଁ ଆଇଲୁ ସୋରିଷ ତେଲ ଆଇଲୁ ଟିକେ ସୋରିଷ ତେଲ ନାହିଁ ତ ସରିଯାଇଛି। କ'ଣ ଦେଖ ସେ ଏଇଟା ହେଉଛି ତାର ମାନେ ଟିକେ ଫୁଲେଇନେସ୍। ସକାଳେ ପିମ୍ପୁଡ଼ି କାମୁଡ଼ିଥିଲା ଏପର୍ଯ୍ୟନ୍ତ ଶୁଳେଇ ହେଉଛି। ତା ବାବାକୁ ଦେଖିଲେ ମାନେ ବାରିକ ଦେଖିଲେ ନଖ କଅଁଳେ, ତା ବାବାକୁ ଦେଖିଲା ମାନେ ପିମ୍ପୁଡ଼ି କେଉଁଠି କାମୁଡ଼ିଥିଲା କ'ଣ ହେଇଥିଲା ସେସବୁ ଜିନିଷ ଗୁଡ଼ା ତାର ମନେ ପଡ଼ିଯାଉଛି। ମାନେ ଏପର୍ଯ୍ୟନ୍ତ ବି ପିମ୍ପୁଡ଼ି କାମୁଡ଼ୁଛି। ପିମ୍ପୁଡ଼ି ଜମା ଛାଡ଼ୁନି ନା କ'ଣ ହେଇଛି? ବାବାକୁ ଦେଖିକି ସେ ପିମ୍ପୁଡ଼ିଟା ବୋଧେ ଛାଡ଼ୁନି। ଏ ଗୋଡ଼ ଟିକେ ମକଚି ଦିଅ ଟିକେ। ବୋପାଲ ବାପା ଫୁଲିବାକୁ ଝିଅ ଫୁଲେଇ। ବୋପା ମା ହେଲା ଆଉ କେମିତି କେମିତି କାମୁଡ଼ିଲା? ଭିତରେ ପଶିଯାଇଛି କି ଭିତରେ ପଶିଯାଇଛି? ସେ ଗୋଡ଼ ଆଉ ହବନି, ସେ ଗୋଡ଼ ଆଉ ହବନି। ପିମ୍ପୁଡ଼ି ଏଡ଼େ ଜୋରରେ କାମୁଡ଼ିଛି ସେ ଗୋଡ଼ ଆଉ ହବନି। ଇଏ କ'ଣ ଦୁଇ ପଟ ଗୋଡ଼କୁ କାମୁଡ଼ିଛି ତାର କୁଣ୍ଡେଇ ହେଉଛି। ନା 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 କୁଣ୍ଡ ତା ଗୋଡ଼ଟା ଇଏ ହେଇଯାଇଛି କୁଣ୍ଡ। ହଁ ବାଲି ପେପର ଆଣୁ ଘର ସଫା ତା ଗୋଡ଼କୁ ଦୁଇଥର କିସି କରିଦିଅ ଭଲ ହେଇଯିବ। ଦେଖି ମୋ ଝିଅ ଗୋଡ଼ କ'ଣ ହେଲା ବୋପା ହେଲେ ମୋ ଜହ୍ନର ଗୋଡ଼ଟା କ'ଣ ହେଇছিল ମୋର ଗୋଟାଏ ବୋଲି ଝିଅ। ତାକୁ ଏମିତି କହିକି ଟିକେ କିସି କରିଦେଉନ, କିସି କରିଦିଅ ତା ଗୋଡ଼କୁ ଟିକେ କିସି କରିଦିଅ। ଆମ ଝିଅ ଗୋଡ଼କୁ କିସି କରିଦିଅ। ହଁ ଭଲ ହେଇଯିବ ଭଲ ହେଇଗଲା। ଗୋଡ଼ଟା ବୁଲିଯିବା କକ ଦେଖିବୁ ଟିକେ ଡିଜାଇନ୍ ହେଉଛି କକ ଦିଏ ତୋର ଏଇସବୁ ଗୁଡ଼ାକ କାମ ଗୁଡ଼ାକ ବସିକି ଚଲୁ ବନ୍ଦ କର ଗୁଡ଼ାକ। କୁଆଡ଼େ ଯିବ? ମୋ ପାଇଁ ଟିକେ ମଟନ୍ କିମା ଆଣିବ। ଏଇ ସାନ୍ଭି ବାବା ସେଥିରେ ଯାଉଛି ମୋ ପାଇଁ ଟିକେ ଚିକେନ୍ ହାଡ଼ ଟିକେ ଆଣିବୁ ଲେଗ୍ ପିସ୍। ସେ ନା ଘାଣ୍ଟି ହବ କି କିଛି ଦେଖାଉନି ତାକୁ। ଏ ଫୋପାଡ଼ିଲା ଏଠି ଗଲା।